હાય ફ્રેન્ડ્સ, લોપા ફેશન ઓડિયાકુ આપણમાનું સ્વાગત. લાસ્ટ ભિડીઓરે મુ એહાર કટિંગ આઉ સ્ટિચિંગ કરી દેખાઇલી બેક સાઇડ. આજે એહાર મુ ફ્રન્ટ સાઇડ આઉ કટિંગ આઉ સ્ટિચિંગ કરી દેખાઇબી. જદી મો ભિડીઓટી આપણકુ ભલ લાગે તો પ્લીઝ મો ચેનલટાકુ સબસ્ક્રાઇબ કરીબે, લાઇક કરીબે આઉ કમેન્ટ કરીબે. ભિડીઓટી સ્કીપ નકરી શેષ જાય દેખંતુ. આસંતુ ભિડીઓટી એબે સ્ટાર્ટ કરીબા એહાર ફ્રન્ટ સાઇડ. દેખંતુ પ્રથમે મુ અસ્ત્ર કપડા નેઇચી આઉ ટુ ફોલ્ડ કરીકી રખીચી. આપણ એમતી ટુ ફોલ્ડ કરીબે અસ્ત્ર કપડાકુ, એમતી દ્વિભાગ કરીબે, તાપરે કટિંગ કરીબે. પ્રથમે આમે લંબા નવા, લંબા થિલા 13, સેથિરે ગોટે ઇંચ એક્સ્ટ્રા કરીબા, નવા 14 રે ચિહ્ન દેબા. દેખંતુ એમતી દ્વિ પટરે ચિહ્ન દેઇકરી, સે જો સાઇઝ આસીબ બોલી કપડાટા પૂરા સાઇઝ આસીબ, દ્વિ સાઇડરે ચિહ્ન દેલે એમતી ચિહ્ન દેઇકી ગારે ટાણ દેબે. તાપરે આમે નવા કાંધર માપ. જેહેતુ કાંધ અચ્છી આમર એટી 6.5 અચ્છી, કારણ જેહેતુ એટા બેક સરી બોટ નેક ડિઝાઇન બ્લાઉઝ, સેથીપાઈ કાંધ અચ્છી 6.5, કાખ મધ્ય 6.5. કાંધ આમે જાકુ શોલ્ડર કહુંચી સેટા હોચી 6.5, આર્મ હોલ મધ્ય 6.5. તા તળકુ છાતીર માપ નવા, છાતીર માપ હેલા 8 ઇંચ, આઉ 2 ઇંચ એક્સ્ટ્રા સિલેઇ માર્જિન. જેહેતુ એટા 32 સાઇઝ બ્લાઉઝ, 32 ચારિ ભાગરૂ ભાગે હેલા 8 ઇંચ, 8 ઇંચરે ચિહ્ન દેખી આઉ 2 ઇંચ આમે સિલેઇ માર્જિન નેલે. તાપરે એઠું આમે 1/2 ઇંચ પછુકુ દેઈ એટી સીધા લાઇન ટાણીકી, સીધા લાઇન એમતી ટાણીદેવા. તાપરે એ પછ કણરુ ગોટે ઇંચર ચિહ્ન દેઈકી એમતી ભીતરકુ એમતી આણીકી તળકુ ડાઉન કરીબા. તળકુ એમતી બહુ તળકુ એમતી 1/2 ઇંચ પાખાપાખી એમતી તળકુ ડાઉન નકલે આમર કપડા કાખ પાખરે જાકી હેકી રહીબ. તાપરે બેકર ચોડા 3.5 ઇંચ, આ બેકર લંબા મુ એઠી નઉની, કાંઈકી ના એર મેઇન કપડા હોઉચી એમ્બ્રોઇડરી બ્લાઉઝ. તાપરે એઠું તળકુ 1/2 ઇંચર ચિહ્ન દેઈકી સીધા લાઇનટા ટાણીદેવે. તાપરે આમે નેબા અંટાર માપ. અંટા જેહેતુ 28 ઇંચ અચ્છી, 28ર ચારિ ભાગરૂ ભાગ હેલા 7 ઇંચ, 7 ઇંચરે ગોટે ચિહ્ન દેલે. તાપરે 2 ઇંચ નેબા આમે પ્લીટ પાઈ, જેહેતુ એટા વન ટક્સ બ્લાઉઝ આમે એઠી પ્લીટ પડિબ 2 ઇંચર, સેથીપાઈ 2 ઇંચ પ્લીટ નેલ પાઈ નેલી, આઉ 2 ઇંચ એક્સ્ટ્રા સિલેઇ માર્જિન. દેખંતુ તાપરે અંટાર અધા, અંટાર અધારે આમે પ્લીટ પાઈ ચિહ્ન દેવા. એપટરૂ ગોટે ઇંચ, એપટરૂ મધ્ય ગોટે ઇંચ, ટોટાલ 2 ઇંચ આમે જો એક્સ્ટ્રા નહીં, 2 ઇંચર ચિહ્ન દેલે. ઉપરકુ 4.5 ઇંચર ગોટે ચિહ્ન દેઇકી એપટરૂ સીધા લાઇન, એપટરૂ સીધા લાઇન પકાઇદેલે. એઠી આમર પ્લીટ પડિબ. તાપરે આમે આકુ કટિંગ કરીકી કાઢીદેવા, એ કપડા એક્સ્ટ્રા કપડા ગુડા કટિંગ કરીકી આમે કાઢીદેવા. દેખંતુ એક્સ્ટ્રા કપડા ગુડા મુ કટિંગ કરી બહાર કરીદેલી. તાપરે આમે મેઇન કપડા ઉપરે કટિંગ કરીબા. દેખંતુ મેઇન કપડાર બેક નેક ડિઝાઇનટા સરી ફ્રન્ટ નેક ડિઝાઇનટા આમર એમ્બ્રોઇડરી અચ્છી. આગે મેઇન કપડાટા આમે અસ્ત્ર સહિત કટિંગ કરીદેવા, તાપરે મુ આપણકુ સ્ટિચિંગ કરી દેખાઇબી. અસ્ત્ર કપડા ઠારુ મેઇન કપડા ટીકે 1/2 ઇંચ બા 1/2 ઇંચ પાખાપાખી અધિકા રખીકી કટિંગ કરીબે, કાંઈ સ્ટિચિંગ કરિસારલા પરે તાકુ સાઇઝ કરી કટિંગ કરી બહાર કરીદેવે, નહેલે કપડા બડ છોટ હબ. દેખંતુ સેપટે જેમતી ગોટા પ્લીટ દેઇચંતી, એપટે મધ્ય સેમતી સેતિકી ડિસ્ટાન્સરે ગોટે પ્લીટ આઉ ગોટે એઠી દેબે. દુઇપટે 2ટા પ્લીટ પડિબ, સેમતી ઉપરકુ 4.5 ઇંચ, એપટરુ 1/2 ઇંચ, સેપટરુ 1/2 ઇંચ. એ પ્લીટટા આમર લેહેંગા બ્લાઉઝરે હિ એમતી ગોટે ગોટે વન ટક્સ બ્લાઉઝ જા કહંતી એમતી હિ પડે. આ જેહેતુ એટા એર નેક ડિઝાઇન એમ્બ્રોઇડરી અચ્છી, સેથીપાઈ મુ એમતી વન ટક્સ બા ગોટે ગોટે પ્લીટ પકાઇકી બ્લાઉઝટા કરુચી. આસંતુ એબે આમર સ્ટિચિંગ કરીબા. ભિડીઓટી સ્કીપ નકરી શેષ જાય દેખીબે, કાંઈકના એર ફ્રન્ટરે હિ આમર હુક લાગિબ, કેમિતી લાગિબ સેઇટા શેષ જાય દેખંતુ. જેહેતુ એટા એમ્બ્રોઇડરી અચ્છી, કેમિતી એઠી ફ્રન્ટ સાઇડરે હુક લાગુચી, મુ તાર બેક સાઇડરે લગાઈ નથીલી, ફ્રન્ટ સાઇડરે કેમિતી લાગુચી સેઇટા આપણ લાસ્ટ જાય દેખંતુ.
ଦେଖନ୍ତୁ ଏହାର ଉପର ପଟରେ ମାନେ ମେନ୍ କପଡ଼ାର ଉପର ପଟରେ ଅସ୍ତ୍ରକୁ ରଖିକି ଏମିତି ଷ୍ଟିଚିଂ କରିବେ। ଏମ୍ବ୍ରୋଡୋରୀର କରେ କରେ ଷ୍ଟିଚିଂ କରିବେ, ଏମ୍ବ୍ରୋଡୋରୀ ଉପରେ ସିଲେଇ ପକାଇବେନି। ଭିଡ଼ିଓଟି ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ସ୍କିପ୍ କରି କରି ଦେଖିବେ ତାହେଲେ ଆପଣ କପଡ଼ା କଟିଂ କଲାବେଳେ ଭୁଲ ହୋଇପାରେ। ଦୁଇ ତିନି ପଏଣ୍ଟ ଛାଡ଼ିକି ଏଟାକୁ ଏମିତି କଟିଂ କରିଦେବେ। ଷ୍ଟିଚିଂ କରିସାରିଲା ପରେ ଦୁଇ ତିନି ପଏଣ୍ଟ ଷ୍ଟିଚିଂ ଠାରୁ ଛାଡ଼ିକି ଏମିତି କପଡ଼ା କଟିଂ କରି ବାହାର କରିଦେବେ। କପଡ଼ା କଟିଂ କରି ବାହାର କରିସାରିଲା ପରେ ଏଠି ଛୋଟ ଛୋଟ କଟ୍ ଗୁଡ଼ା ଲଗାଇଦେବେ। ଛୋଟ ଛୋଟ କଟ୍ ଲଗାଇଦେବେ। ତାପରେ ଆମେ କ'ଣ କରିବା ନା, ଏ ଅସ୍ତ୍ର କପଡ଼ାଟାକୁ ଓଲଟେଇ ଦେବା। କିନ୍ତୁ ଓଲଟେଇ ଦେଲା ପରେ ଭିତରକୁ ଅସ୍ତ୍ର କପଡ଼ା ରହିଲା, ଉପରକୁ ମେନ୍ କପଡ଼ା ରହିଲା। ତାପରେ ଆଉ ଉପରେ ଗୋଟେ ଷ୍ଟିଚିଂ ପକାଇବେ। ଏଇଭଳି ଭାବରେ ଆପଣ ଅସ୍ତ୍ର ପକାନ୍ତୁ। ବହୁତ ସୁନ୍ଦର, ବହୁତ କମ୍ ସମୟରେ ଆପଣଙ୍କର ଅସ୍ତ୍ର ଷ୍ଟିଚିଂ ହୋଇଯିବ। ଦେଖନ୍ତୁ, ତାପରେ ଆମେ ସାଇଡ଼୍ ଗୁଡ଼ା ଷ୍ଟିଚିଂ କରିଦେବା। ଯେହେତୁ ଏଠାର ବେକରେ, ଏ କପଡ଼ାର ବେକରେ ଏମ୍ବ୍ରୋଡୋରୀ ଅଛି, ଆମର ହୁକ ବଟମ୍ କେମିତି ଲଗାଯାଉଛି ଆପଣ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ସେଥିପାଇଁ ମୁଁ ବାରମ୍ବାର କହୁଛି, ଭିଡ଼ିଓଟି ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ତା'ର ହୁକ କେମିତି ଲାଗୁଛି। ଯେହେତୁ ଏମ୍ବ୍ରୋଡୋରୀ ଅଛି ବେକରେ, ତା'ର ହୁକ କେମିତି ଲାଗୁଛି ଆପଣ ତା'ର ବ୍ୟାକ୍ ସାଇଡ଼୍ ଦେଖିଥିବେ। ଆର ବ୍ୟାକ୍ ସାଇଡ଼୍ରେ ମଧ୍ୟ ଆର ହୁକ ଲାଗିନଥିଲା। ଏଇଟା ଯାହା ହେଲେ ବି ଫ୍ରଣ୍ଟ ଓପନ୍ ହେବ, ଆଉ କେମିତି ହେଉଛି ସେଇଟା ଦେଖନ୍ତୁ। ବ୍ୟାକ୍ ଓପନ୍ଟା ସମସ୍ତଙ୍କୁ ପସନ୍ଦ ନଥାଏ। ବ୍ୟାକ୍ ସାଇଡ଼୍ରେ ହୁକ ଲଗାଇବା କିମ୍ବା ବଟମ୍ ଲଗାଇବା ସମସ୍ତଙ୍କୁ ପସନ୍ଦ ନଥାଏ। ପ୍ରାୟ ସମସ୍ତେ ଚାହାନ୍ତି ଫ୍ରଣ୍ଟ ସାଇଡ଼୍ରେ ହିଁ ହୁକ ବଟମ୍ ରହିବା ପାଇଁ। ଯେହେତୁ ୟାର ଫ୍ରଣ୍ଟ ସାଇଡ଼୍ରେ ଏମ୍ବ୍ରୋଡୋରୀ ଅଛି ବେକରେ, ତ ତାକୁ କେମିତି ଲାଗୁଛି ସେଇଟାକୁ ଆପଣ ଦେଖନ୍ତୁ। ଦେଖନ୍ତୁ, ଷ୍ଟିଚିଂ କରିସାରିଲା ପରେ ଆଉ ଏକ୍ସଟ୍ରା କପଡ଼ା ଯେଉଁଗୁଡ଼ା ଅଛି ଆପଣ କଟ୍ କରିକି ଆକୁ ବାହାର କରିଦେବେ। ତାପରେ ଆମେ କ'ଣ କରିବା, ପ୍ଲିଟ୍ ପକାଇବା। ଦୁଇ ପଟରେ ଦୁଇଟା ସେଇ ଚିହ୍ନ ଉପରେ ହିଁ ପ୍ଲିଟ୍ ପକାଇବା। ଦେଖନ୍ତୁ, ଦୁଇଟା ଦୁଇଟି ପ୍ଲିଟ୍ ପଡ଼ିଲା ପରେ, ଦୁଇଟା ଦୁଇଟି ପ୍ଲିଟ୍ ପଡ଼ିଗଲା। ତାପରେ ଆମେ କ'ଣ କରିବା ନା, ହୁକ ବଟମ୍ କେମିତି ଲଗାଇବା ସେଇଟା ଦେଖନ୍ତୁ। ଦେଖନ୍ତୁ, ୟାକୁ ୟାକୁ ଏମିତି ମଝିରୁ ଏମିତି ଭାଙ୍ଗିଦେବେ। ଉପରକୁ ପୁରା ହୁକ ବଟମ୍ ଲଗାଇଲେ ଭଲ ଦେଖାଯିବନି, କାହିଁକି ନା ଯେହେତୁ ଏଟା ଆମର ଗୋଟେ ହାଇନେକ୍ ବ୍ଲାଉଜ୍ ଟାଇପ୍ରେ ଅଛି, ଆମର ଏମ୍ବ୍ରୋଡୋରୀ ଅଛି ବୋଟନେକ୍ ଡିଜାଇନ୍, ସେଠି ଆମେ କେମିତି ହୁକ ବଟମ୍ ଲଗାଇବା। ଦେଖନ୍ତୁ, ଏମିତି ଗୋଟେ କପଡ଼ାଟାର ସାଇଡ଼୍ ଗୁଡ଼ା ତିନି ସାଇଡ଼୍ ତଳଟା ଛାଡ଼ିଦେବେ, ତିନି ସାଇଡ଼୍ ଏମିତି ଟିକେ ମୋଡ଼ିକି ସିଲେଇ ପକାଇଦେବେ। ଦେଖନ୍ତୁ, ସିଲେଇ ପକାଇ ଦେଇକି ମୁଁ ଯେତିକି ଚିହ୍ନ ଦେଲି ସେତିକିରେ ଏ କପଡ଼ା ରଖିକି ସେତିକିରେ ଗୋଟେ ଷ୍ଟିଚିଂ ପକାଇବା, ତା ଉପରେ ଗୋଟେ ସିଲେଇ ପକାଇବା। ଯେତିକି ମୁଁ ଚିହ୍ନ ଦେଲି ସେତିକିରେ ଆମର ଫ୍ରଣ୍ଟ ଓପନ୍ ହେବ, ହୁକ ଲାଗିବ। ଦେଖନ୍ତୁ, ଏମିତି କପଡ଼ାକୁ ରଖିକି ସିଲେଇ କରିବା। ଗୋଟେ ପଟ ଟିକେ ଚଉଡ଼ା ରଖିବେ, ଗୋଟେ ପଟ ଟିକେ ଅଣଚଉଡ଼ା ରଖିବେ, କାହିଁକିନା
ଯେଉଁଠି ହୁକ ଘର ହୁଏ ସେଇଟା ଟିକେ ଆମର ବାହାରକୁ କପଡ଼ା ରହେ, ଯେଉଁଠି ହୁକ ଲାଗେ ସେଇଟା କପଡ଼ା ପୁରା ଭିତରକୁ ମୋଡ଼ି ହେଇକି ରହେ, ଆପଣ ଦେଖିଥିବେ। ସେଥିପାଇଁ ଯେଉଁଠି ହୁକ ଲାଗେ ସେଇଟା ଆମର ଟିକେ କମ୍ ଚଉଡ଼ା ରଖିବା, ଯେଉଁଟା ହୁକ ଘର କରିବା ସେଇଟା ଟିକେ ଅଧିକା ଚଉଡ଼ା ରଖିବା। ଦେଖନ୍ତୁ ମୁଁ ଅଧିକା ଚଉଡ଼ା ଗୋଟେ ରଖିଛି, କମ୍ ଚଉଡ଼ା ଗୋଟେ ରଖିଛି। ତାପରେ ଏଇଟା ଆମର ଏଠି ଲାଗିବ କ'ଣ ନା ହୁକ ଲାଗିବ, ସେଇଟା ଆମେ ଭିତରକୁ ଏବେ ମୋଡ଼ିକି କେମିତି କରୁଛନ୍ତି ଦେଖନ୍ତୁ। ଏଇଟା ଆମର ହାଇନେକ୍ ବ୍ଲାଉଜ୍ ପାଇଁ ଏଇ ପ୍ରୋସେସ୍ରେ କରିବେ, ବହୁତ ସୁନ୍ଦର ଲାଗିବ, କାହିଁକିନା ପଛରେ ଲଗାଇବାକୁ ପଡ଼ିବନି ହୁକ, ଆଗରେ ଲାଗିବ ଆଉ ଜଣା ବି ପଡ଼ିବନି ଉପରକୁ। ଦେଖନ୍ତୁ ଏଇପଟରେ ଆମର ହୁକ ଲାଗିବ, ସେଥିପାଇଁ ମୋଡ଼ିକି ପୁରା ଭିତରକୁ ଆମର ଏଇଟା ହେମ୍ ଷ୍ଟିଚ୍ ହେବ, ଆଗେ ଗୋଟେ ଷ୍ଟିଚିଂ ପକାଇଦେବା, ତାପରେ ଆଉ ଥରେ ମୋଡ଼ିକି ସେଇଟାକୁ ଭିତରକୁ ଆମେ ହାତରେ ଷ୍ଟିଚିଂ କରିବା। ଆପଣ ଦେଖିଥିବେ ଯେଉଁଠି ହୁକ ଲାଗେ ଯେଉଁ ସାଇଡ଼୍ରେ, ଆମେ ସେଇପଟରେ ଆମର ହାତରେ ହିଁ ଷ୍ଟିଚିଂ ପଡ଼ିଥାଏ, ସେଇପଟ ହିଁ ଆମର କମ୍ ଚଉଡ଼ା ଦରକାର ହୁଏ। ଏଇଟାକୁ ଆଉ ଥରେ ଏମିତି ଫୋଲ୍ଡିଂ କରିକି ଭିତରକୁ ଆମେ ଏଠି ହାତରେ ସିଲେଇ କରିବୁ, ସେଥିପାଇଁ ମୁଁ ଏଠି ଏବେ ପିନ୍ ଅପ୍ କରିଦେଉଛି, ପଛରେ ମୁଁ ଆକୁ ଷ୍ଟିଚିଂ କରିବି। ତାପରେ ଏଇଟାକୁ ଆମେ ଚଉଡ଼ା ରଖିଥିଲି କାହିଁକିନା ଏଇଟା ଟିକେ ବାହାରକୁ ଏମିତି ରହିବ, ହୁକ ଘର ସେଥିରେ ତିଆରି ହେବ, ହୁକ ଘର ଯେହେତୁ ତିଆରି ହେବ ସେଇଟାକୁ ମୁଁ ସେଥିପାଇଁ ଚଉଡ଼ା କପଡ଼ାରେ ଏମିତି ବାହାରକୁ ଦେଖନ୍ତୁ ବାହାରକୁ ବାହାର କରିକି ଏମିତି ଷ୍ଟିଚିଂ କଲି। ଏଥିରେ ଆଉ ହେମ୍ ଷ୍ଟିଚ୍ କରିବାକୁ ପଡ଼ିବନି ବା ହାତ ସିଲେଇ କରିବାକୁ ପଡ଼ିବନି, ଏଥିରେ କେବଳ ମେସିନ୍ରେ ସିଲେଇ ହୋଇଗଲା, କେବଳ ତା'ର ହୁକ ଘର ହିଁ ତିଆରି ହେବ। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ହୋଇଗଲା। ଆପଣ ଯଦି ଏଇ ଡିଜାଇନ୍ ବା ଏଇ ପ୍ରୋସେସ୍ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଏଇ ଷ୍ଟାଇଲ୍ରେ ଆପଣ କରନ୍ତୁ। ଦେଖନ୍ତୁ ଗୋଟେ ପଟରେ ହୁକ ଲାଗିବ ଆଉ ଗୋଟେ ପଟରେ ହୁକ ଘର ହେବ, ଆଉ ଉପରକୁ ଜଣା ପଡ଼ିବନି କି ଆପଣଙ୍କର ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କର ଫ୍ରଣ୍ଟ ଓପନ୍ ଅଛି ବୋଲି କିଛି ବି ଜଣା ପଡ଼ିବନି। ଏମ୍ବ୍ରୋଡୋରୀ ଉପରକୁ ରହିଲା ଆଉ ତଳକୁ ଆପଣଙ୍କର ହୁକ ବଟମ୍ ଲାଗିଲା। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଲାଗିଲା, ଆଶା କରୁଛି ବୋଧେ ଆପଣଙ୍କୁ ଏ ପ୍ରୋସେସ୍ଟା ବହୁତ ଭଲ ଲାଗିଥିବ। ତାପରେ ଏଇଟା କପଡ଼ା ଆମେ ଷ୍ଟିଚ୍ ଯେଉଁ ଆମର ଯେତେ ପ୍ଲିଟ୍ ପଡ଼େ ଦୁଇ ସାଇଡ଼୍ଟା ଟିକେ ତଳକୁ ଏମିତି କପଡ଼ା ଗୁଡ଼ା ତଳକୁ ଏମିତି ଓହଲିକି ରହେ, ତାକୁ ଆମେ ସାଇଜ୍ କରିକି ସିଲେଇ କରି କାଟିଦେବା। ପ୍ଲିଟ୍ ପକାଇ ସାରିଲା ପରେ ସାଧାରଣତଃ ଦୁଇ ସାଇଡ଼୍ଟା ଟିକେ ତଳକୁ ଏମିତି କପଡ଼ା ବାହାରିକି ରହେ। ତାକୁ ଆମେ ସାଇଜ୍ କରିକି କପଡ଼ା କାଟିଦେଲେ ତାପରେ ଆମେ କ'ଣ କରିବା ନା ଅଣ୍ଟା ପଟି ଲଗାଇବା, ଅଣ୍ଟାରେ ଦୁଇ ସାଇଡ଼୍ରେ ଅଣ୍ଟା ପଟି ଲଗାଇବା। ଏଇଟା ଏଇ ପ୍ରୋସେସ୍ରେ ଆପଣ ବ୍ଲାଉଜ୍ ତିଆରି କରନ୍ତୁ, ଦେଖିବେ ବହୁତ କମ୍ ସମୟ ଭିତରେ ଆପଣଙ୍କର ବ୍ଲାଉଜ୍ ତିଆରି ହୋଇଯିବ। ଆଉ ତିଆରି କରିବା ଯେଉଁମାନେ ଶିଖିନାହାନ୍ତି ନୂଆ ଶିଖୁଛନ୍ତି ସେମାନଙ୍କ ପାଇଁ ଏବେ ବହୁତ ଇଜି ପ୍ରୋସେସ୍। ଆଜିକାଲି ତ ପ୍ରାୟ କପଡ଼ାରେ ଏମିତି ଏମ୍ବ୍ରୋଡୋରୀ ଆସୁଛି, ତ ବ୍ୟାକ୍ ଓପନ୍ କରିବାକୁ ବା ବ୍ୟାକ୍ ସାଇଡ଼୍ରେ ଆମର ହୁକ ବଟମ୍ ଲଗାଇବା ପାଇଁ ପ୍ରାୟ କେହି ରାଜି ହୁଅନ୍ତିନି ବା ଭଲ ଲାଗେନି, ସେଥିପାଇଁ ଫ୍ରଣ୍ଟ ଓପନ୍ କରିବା ପାଇଁ ଏଇଟା ହେଉଛି ବହୁତ ସୁନ୍ଦର ପ୍ରୋସେସ୍, କିଛି ବି ଆପଣଙ୍କୁ ଜଣାପଡ଼ିବନି। ଏଇଭଳି ଭାବରେ ଆପଣ ଫ୍ରଣ୍ଟ ଓପନ୍ କରନ୍ତୁ, ହୁକ ବଟମ୍ ଲଗାନ୍ତୁ, ଏମ୍ବ୍ରୋଡୋରୀ ବି ବହୁତ ସୁନ୍ଦର ଲାଗିବ, ଉପରକୁ କିଛି ବି ଜଣାପଡ଼ିବନି ଆପଣଙ୍କର ଫ୍ରଣ୍ଟ ସାଇଡ଼୍ରେ ହୁକ ଲାଗିଛି ବୋଲି। ଦେଖନ୍ତୁ ଏଇଟା ଆମର ଅଣ୍ଟା ପଟିଟା ଭିତର ପଟକୁ ମୋଡ଼ା ହେଇକି ସେମିତି ହେମ୍ ଷ୍ଟିଚ୍ ହୁଏ, ମୁଁ ଆଗେ ସିଲେଇ କରିଦେଉଛି ତାପରେ ପୁଣି ଆଉ ଥରେ ମୋଡ଼ିକି ତାକୁ ଭିତରକୁ ମୁଁ ହେମ୍ ଷ୍ଟିଚ୍ କରିବା ହାତରେ ସିଲେଇ ପକାଇବି। ଦେଖନ୍ତୁ ଏଇଟା ଆମର ଭିତରକୁ ଏମିତି ମୋଡ଼ା ହେଇକି ହେମ୍ ଷ୍ଟିଚ୍ ପଡ଼ିବ, ସେଥିପାଇଁ ମୁଁ ଆକୁ ଏବେ ପିନ୍ ଲଗାଇ ଦେଉଛି, ପରେ ମୁଁ ତାକୁ ହାତରେ ସିଲେଇ ପକାଇ ଦେଖାଇବି। ଦେଖନ୍ତୁ ସେ ସାଇଡ଼୍ରେ ଯେମିତି ଆମର ଅଣ୍ଟା ପଟି ଲାଗିଲା ଏପଟରେ ମଧ୍ୟ ସେମିତି ଅଣ୍ଟା ପଟି ଲାଗିବ, ଦୁଇ ସାଇଡ଼୍ରେ ଦୁଇଟା ଅଣ୍ଟା ପଟି ଲାଗିବ। ପ୍ରାୟ ଆମର ବ୍ଲାଉଜ୍ ସରି ଆସିଲାଣି,
ଆଶା କରୁଛି ବୋଧେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ସେପଟେ ଯେମିତି ମୋଡ଼ା ହୋଇକରି ଭିତରକୁ ମୋଡ଼ା ହୋଇକି ସିଲେଇ ହେବ, ଏପଟେ ମଧ୍ୟ ସେମିତି। ଯଦି ଆମର ବ୍ୟାକ୍ ସାଇଡ଼୍ଟା ଦେଖିନଥିବେ, ବ୍ୟାକ୍ ନେକ୍ ଡିଜାଇନ୍ଟା ଦେଖିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ବ୍ୟାକ୍ ନେକ୍ ଡିଜାଇନ୍ଟା ମଧ୍ୟ ଦେଖନ୍ତୁ ଆଉ ଫ୍ରଣ୍ଟ ନେକ୍ ଡିଜାଇନ୍ଟା ଦେଖନ୍ତୁ। ଏଇ ପ୍ରୋସେସ୍ରେ କରନ୍ତୁ, ବ୍ଲାଉଜ୍ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଅଣ୍ଟା ପଟି ଲାଗିଗଲା, ଆକୁ ମୁଁ ପରେ ହେମ୍ ଷ୍ଟିଚ୍ କରିବି ଆଉ ହୁକ ଲଗାଇବି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।